भाई मैंने राम राम। आज ये वीडियो माध्यम रे गोटे प्राइवेट कंपनी आ गोटे वर्कर विषय कहबी। हम भारत रे जिते प्राइवेट कंपनी अच्छी छोट प्राइवेट कंपनी कथा कहूँ से प्राइवेट कंपनी रे सब जिनस फिक्स थाए। ड्यूटी जीवा आसिया अन्य किछि सब फिक्स थाए किंतु दुईटा जिनस के फिक्स न थाए वर्कर मान सेटा हूँ गोटे लंच टाइम आ गोटे हूँ सैलरी टाइम। ସେଟା କେବେ ବି ଟାଇମ ରେ ଆସେନି। ସାଲାରୀ କେବେ ବି କୋଉ ଗୋଟେ ଛୋଟ ମୋଟ ପ୍ରାଇଭେଟ ସଂସ୍ଥା ଦେଖିବେ ସାଲାରୀ କେବେ ବି ଆସେନି। ସେଟା କେବେ ବି ଫିକ୍ସ ହୁଏନି କୋଉ ଡେଟ୍ ରେ ଆସେ। ଆଉ ଖାଇବା ଟାଇମ ଯଦି କୌଣସି ଗୋଟେ କାମ ଚାଲିଛି ସେ କୋଉ ମ୍ୟାନେଜର ହଉ କୋଉ ଇନଚାର୍ଜ କହିବେନି ଯେ ଆଉ ଯାଇ ଫାଷ୍ଟ ଖାଇକି ଆସିକି ଏ କାମଟା କର ନା ଆଗେ କାମ କର ତାପରେ ଯାଇକି ଖାଇପାରିବ। କିନ୍ତୁ ଏଇଠି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ ନହେଲେ ବଡ ବଡ ଅଥରାଇଜେସନ ରେ ହଉ ନହେଲେ ଆମର ବ୍ୟାଙ୍କ ରେ ହଉ ଦେଖନ୍ତୁ ଯେତେ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଜଣେ ପଇସା ଉଠେଇ ଯିବ ବ୍ୟାଙ୍କ ରେ ସେ କଣ କହେ ଜାଣିଛ ନା ନା ଆମର ଏଠି ଲଞ୍ଚ ଟାଇମ ହେଇଗଲାଣି ଆମେ ଏଠି ପଇସା ଟା ଦେଇପାରିବୁ। କିନ୍ତୁ ଏଠି ଗୋଟେ ୱାର୍କର କଥା କେହି ବୁଝିପାରନ୍ତିନି। ଗୋଟେ ଗରିବର କଥା ଏଠି କେହି ବୁଝିବେ ଚାହିଁଲେ ସମସ୍ତେ ଏଠି କରିପାରିବେ। ଉପର ସ୍ତର ଯଦି ଚାହିଁବ ତଳ ସ୍ତର ବି କରିପାରିବ କିନ୍ତୁ ଏଠି ଉପର ସ୍ତର ଲୋକ ଚାହୁଁନାହାନ୍ତି କି ତଳ ସ୍ତର ବାଲା ଚାହୁଁନାହାନ୍ତି। ଏଠି ହଇରାଣ ହଉଛି ଗୋଟେ ଲେବର ମାନେ ଗୋଟେ ୱାର୍କର। ଭାଇ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଏ ଜିନିଷଟା ହବା ଦରକାର। ଦୁଇଟା ଜିନିଷ ଫିକ୍ସ ହବା ଦରକାର। ଖାଇବା ଟାଇମ ତ ଟାଇମ କାମ ଆଜି ହେଇନି କାଲି ହବ ସେଟା ହେଇପାରିବ କିନ୍ତୁ ଜଣଙ୍କର ଖାଇବାକୁ ଯୋଉ ଟାଇମ ଟା ଖାଇବା ଥିବ ଟାଇମ ରେ ଖାଇବ କେତେ ତାକୁ କଷ୍ଟ ହବ। କାମ ତ ହବ ଆଜି ନାହିଁ କାଲି ଲୋକଟା ମରିଯିବ। ସାଲେରୀ ଟା ସେଇ ଟାଇମ ରେ ଗୋଟେ ଦିନ ପୂର୍ବରୁ କାର ଗୋଟେ ଫିକ୍ସ ଡେଟ ରେ ସେଇ ଅନୁସାରେ ସେ ପ୍ଲାନିଂ କରିଥାଏ। ସବୁ ଜିନିଷ ପ୍ଲାନିଂ ଥାଏ ତାକୁ ସେଇ ଡେଟ ରେ ଗୋଟେ ପେମେଣ୍ଟ ମିଳିଛି ନା ସିଏ ବି ଖୁସି ଥାଏ। 30 ଦିନ ଡ୍ୟୁଟି କଲା ପରେ 26 ଦିନ ଡ୍ୟୁଟି କଲା ପରେ ତାକୁ ମାସକର ଦରମା ମିଳେ। ଗୋଟେ ଦିନ ସେଇଟା ବି ଫିକ୍ସ କରାଯାଏନି। ମାନେ ଦେଖନ୍ତୁ ସଂସ୍ଥା କୋଉ ଟାଇପ ଏଇ ସବୁ ଛୋଟ ଛୋଟ କମ୍ପାନୀ ଛୋଟ ଛୋଟ ପ୍ରାଇଭେଟ ଜବ ଏଇ ସବୁ ଜିନିଷ ହଉଛି। ବଡ ବଡ କ୍ଷେତ୍ରରେ ଆପଣ ମାନେ ଦେଖିବାକୁ ପାଇବେନି। ବଡ ବଡ ସବୁ ସେମ ସିଏ କାମ ହଉ ବା ନ ହଉ ଆଗେ ଖାଇବା ଆଗେ ସାଲେରୀ ନବା କାମ ହଉ ନ ହଉ। ବେଶୀ ତ ମୁଁ କହୁଛି ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କ ଏସବୁରେ। ଯଦି ଭିଡିଓଟି ମୋର ଭଲ ଲାଗିଥିବ ଆପଣ ଟିକେ ଲାଇକ୍ କରିବେ ଓ ସେୟାର କରିବେ। ଆପଣଙ୍କ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିବେ। ନେକ୍ସଟ ଭିଡିଓରେ ଆପଣଙ୍କ ସହ ଦେଖା ହବ। ଜୟ ଜଗନ୍ନାଥ।